ନମସ୍କାର ସାଙ୍ଗମାନେ, ଶୈଳେନ୍ଦ୍ରୀ ଭ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ନୂଆ ରେସିପି ମୁଁ ପ୍ରସ୍ତୁତ କରିବାକୁ ଯାଉଛି, କଦଳୀ ଫୁଲର ବା ଭଣ୍ଡାର ଗୋଟିଏ ନୂଆ ରେସିପି। ଚାଲନ୍ତୁ, ଏହାକୁ ଆମେ ପ୍ରଥମେ ଦେଖିବା। ଦେଖନ୍ତୁ, ଗୋଟିଏ କଦଳୀ ଯେଉଁ ଭଣ୍ଡା ଯେଉଁ ପଡ଼ିଥାଉଛି ଆମର, ତାକୁ ମୁଁ ଛିଡ଼େଇକି ଆଣିଛି। ଦେଖନ୍ତୁ, ତା ଉପର ଅଂଶରେ ତ କଦଳୀ ରହିଥାଏ, ଶେଷରେ ଯେଉଁ ଫୁଲଟା ଆମର ଅନନେସେସରି ରହିଥାଏ, ସେଇଟାକୁ ମୁଁ କାଟିକି ଆଣିଛୁ। ଏଥିରେ ଆମେ ଗୋଟେ ରେସିପି ପ୍ରସ୍ତୁତି କରିକି ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ ଏହି କଦଳୀ ଭଣ୍ଡାର ଆମେ କିପରି ଛଡ଼େଇବା ବା ତା ଫୁଲର ଆମେ କିପରି ତାକୁ କାଢ଼ିବା, ସେଇଟାକୁ ଆମେ ମୁଁ ଦେଖାଉଛି। ଯେହେତୁ କଦଳୀର ଫୁଲଟା ଆମର କଷା ଲାଗିବ, ସେଥିପାଇଁ ଆମେ ତାକୁ ଭଲସେ ତା'ର ଫୁଲ ମଧ୍ୟରେ ଗୋଟିଏ କେଶର ପରି ଗୋଟେ ଥାଏ, ତାହାକୁ ଆମେ ଭଲସେ ଛିଡ଼େଇଲେ ହିଁ ଆମର ସେ କଷାପଣଟା ଦୂର ହୋଇଥାଏ। ଦେଖନ୍ତୁ, ମୁଁ କେମିତି ଛଡ଼ଉଛି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ନା, ଏଇ ଫୁଲ ମଧ୍ୟରେ ଗୋଟିଏ ଏମିତି ସରୁ ଟାଇପ୍ର ଗୋଟେ କାଠି ଆକାରର କେଶର ଗୋଟେ ଥାଏ, ଏଇଟାକୁ ଆପଣ କାଢ଼ି ନେବେ, ଯଦ୍ୱାରା କି ସେଇ ଫୁଲର ମିଠା ଅଂଶଟା ରହିବ। ଆଉ ସେଇଟା ଯେଉଁ କାଠି ଅଂଶଟାକୁ ଆମେ କାଢ଼ିଦେଲେ, ସେଇଟା ହେଉଛି ଆମର କଷା ଲାଗିବ। ଯଦି ସେ ସେଗୁଡ଼ାକୁ ନ କାଢ଼ିବା ଆମେ, ତାହେଲେ ଆମେ ଯଦି ସେମିତି ରୋଷେଇ କରିଦେବା, ତାହେଲେ ସେଇଟା କଷା ଲାଗିବ। ଦେଖନ୍ତୁ ନା, ମୁଁ ଏଇଟା କାଢ଼ିଛି, ଫୁଲଠାରୁ ସେଇଟାକୁ ଆମେ ଅଲଗା କରିଦେବା। ଦେଖନ୍ତୁ, ଏମିତି କରି କରି ମୁଁ ସବୁତକ କାଠି ଫୁଲ ମଧ୍ୟରୁ କାଢ଼ି ନେଇଛି। ଦେଖନ୍ତୁ, ତା'ର ଚୋପା ଆଉ ଏମିତି ସବୁ କାଠି ସବୁ ଆପଣ ମଧ୍ୟ କାଢ଼ି ନେବେ। କେବଳ ଫୁଲ ଶେଷରେ ଯେଉଁଟାକ ଆମର ପାଖୁଡ଼ା ଗୁଡ଼ାକ କାଢ଼ି ସାରିବା ପରେ ଶେଷରେ ଆମର ଆଉ କିଛି ଯେତେବେଳେ ବାହାରିବନି, ସେତିକି ଆପଣ ରଖିଦେଇକି କାଟିପାରିବେ। ଦେଖନ୍ତୁ, ମୁଁ ଛୋଟ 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 ଆକାରରେ ଚୁନ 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 କରିକି କାଟିଦେବି। ଦେଖନ୍ତୁ, ମୁଁ ଛୋଟ ପୁରା ପିସ୍ ପିସ୍ ଆକାରରେ କାଟି ଦେଉଛି। ଆଉ ଶେଷରେ ଯେଉଁ ବଳକି ଥିବା ଆମର ଚୋପା ଯେଉଁଠୁ ଆପଣଙ୍କର ବାହାରିବନି, ତାପରେ ଆପଣ ସେ ଭଣ୍ଡାଟିକୁ ନେଇଯିବେ ଆଉ ସରୁ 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 କରି କାଟିକି ପିସ୍ ପିସ୍ କରିଦେଇପାରିବେ। ଏଥିରେ ଆପଣଙ୍କର କୌଣସି କଷା ବା ପିତାପଣ କିଛି ବି ରହିବନି। ଏଇଟାକୁ ଚାହିଁଲେ ଆପଣ କାଟିକି ତରକାରୀରେ ମିଶାଇ ପାରିବେ ବା ଭଜା, ଯେକୌଣସି ଆଇଟମ୍ କରିପାରିବେ ଆପଣ। କଦଳୀ ଫୁଲରେ ବହୁତ ସାରା ଆଇଟମ୍ ହୁଏ, ତ ମୁଁ ସେଥିମଧ୍ୟରୁ ଗୋଟିଏ ଆଇଟମ୍ ଆପଣଙ୍କୁ ପ୍ରସ୍ତୁତ କରିକି ଦେଖେଇବି। ଦେଖନ୍ତୁ, ଏମିତି କଦଳୀ ଫୁଲ ଚୁନ ଚୁନ ଭାବରେ ଆପଣ ମଧ୍ୟ କାଟି ନେବେ। ଦେଖନ୍ତୁ, କାଟି ସାରିବା ପରେ ଆମେ ଏହାକୁ ସାଙ୍ଗେ ସାଙ୍ଗେ ପାଣିରେ ଭିଜେଇ ଦେବା, ଯଦ୍ୱାରା କି ଆମର ଯେଉଁ କଦଳୀର, ଯେମିତି କଦଳୀକୁ ଆମେ କେମିତି କାଟିଲେ ସାଙ୍ଗେ ସାଙ୍ଗେ କଳା ପଡ଼ିଯାଏ, ସେମିତି ଫୁଲଟାକୁ ମଧ୍ୟ କାଟିଲେ ମଧ୍ୟ ସେମିତି ଟିକେ ହାଲକା କଳା ପଡ଼ିଯିବ। ସେଥିପ୍ରତି ଆପଣ ଧ୍ୟାନ ଦେଇକି ସାଙ୍ଗେ ସାଙ୍ଗେ ପାଣିରେ ଭିଜେଇବେ। ତାପରେ ଚାଲନ୍ତୁ, ଗ୍ୟାସ୍ରେ ଆମେ ପ୍ୟାନ୍ ଲଗେଇ ପ୍ୟାନ୍ ବସେଇବା ଆଉ ସେଥିରେ କିଛି ପାଣି ଦେବା। ଫୁଟିଯିବା ପରେ ସେଥିରେ ଆମେ ଏହି କଦଳୀ ଫୁଲ ଗୁଡ଼ାକ ପକାଇବା ଆଉ ଲୁଣ ଟିକେ ପକାଇ ତାକୁ ଆମେ ହାଲକା ହଳଦୀ ଗୁଣ୍ଡ ବି ପକାଇବା ଟିକେ। କଲର୍ ଯେହେତୁ କଳା ହୋଇଯାଉଥାଏ, ସେଥିଲାଗି ଆମେ ହଳଦୀ ଗୁଣ୍ଡ ପକାଇ ତାକୁ ଟିକେ ଘାଣ୍ଟି ତାକୁ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ମୁଁ ଏହାକୁ ଘୋଡ଼େଇ ଦେଲି। ଦେଖନ୍ତୁ, ଭଲ ସେ ସିଝି ଯାଇଛି। ସିଝିଯିବା ପରେ ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ ନା, ସେଟାକୁ ଚିପୁଡ଼ି ଚିପୁଡ଼ି ପୁରା କାଢ଼ିଦେବେ। ଯେହେତୁ ଯେଉଁ କଷା ପଣଟା ତା'ର ମଧ୍ୟରେ ଯଦି ବି ଲାଗି ରହିଥାଏ, ଆପଣ ଚିପୁଡ଼ି ଦେବା ଦ୍ୱାରା ତା'ର ସବୁ କଷାପଣର ପାଣିଟା ନିଗିଡ଼ି ଯାଏ। ତ ଦେଖନ୍ତୁ, ଏମିତି ଆପଣ ସବୁ ଚିପୁଡ଼ି ଦେବେ। ଦେଖନ୍ତୁ, ତାପରେ ତରକାରୀ ବା କରିବା ପାଇଁ ଆମର କ'ଣ କ'ଣ ଆଇଟମ୍, ମାନେ ପ୍ରସ୍ତୁତି ଜିନିଷ ଆମର ହେଉଛି କଟା ପିଆଜ, କଟା ଟମାଟୋ ଆଉ ଆଳୁ ଏବଂ ମସଲା ବଟା। ମସଲା ବଟାରେ ମୁଁ ଅଦା, ରସୁଣ ଆଉ ଦାଲଚିନି ହିଁ ବାଟିଛି, ଆଉ କିଛି ନାହିଁ। ତ ଚାଲନ୍ତୁ, ଆମେ ସୋରିଷ ତେଲର ବ୍ୟବହାର କରିବା। ଆପଣ ତେଲକୁ ଦେଖିକି ନେବେ। ଯଦି ତେଲର ପରିମାଣ ଅଧିକ ନେଉଛନ୍ତି, ତାହେଲେ ଆପଣ ଦେଖିକି ନେବେ। ତ ଆମେ ସେଥିରେ ତେଜପତ୍ର ଆଉ ଜିରା, ଗୋଟା ଜିରା ପକାଇବା। ତାପରେ ଆମେ କଟା ହୋଇଥିବା ପିଆଜ ସବୁକୁ ପକାଇ ନେଇ ଭାଜିବା। ପିଆଜ ମାନେ ତେଲରେ ପୁରା ଭାଜି ହେଇଯିବା ପର୍ଯ୍ୟନ୍ତ ଆପଣ ଟିକେ ତାକୁ ଭାଜିକିରି ତାପରେ ସେଇ ମୁଁ ଅଦା ରସୁଣ ଡାଲଚିନି ଯେଉଁ ବାଟିଥିଲି ସେଇ ପେଷ୍ଟଟା ଦେଇକି ଭଲସେ ତାକୁ କଷେଇବା। ଯେମିତି ର ସ୍ମେଲ୍ଟା ରହିବନି ସେଥିପ୍ରତି ଆପଣ ଧ୍ୟାନ ଦେଇକି ପୁରା ଟିକେ ଭାଜିବେ। ତାପରେ ଦେଖନ୍ତୁ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡ ନେବା ଆମେ, ପକାଇକି ଭଲସେ ତାକୁ ଭାଜିବା। ମସଲା ଯେମିତି ର ସ୍ମେଲ୍ ରହିବନି ସେଥିପ୍ରତି ଆପଣ ଧ୍ୟାନ ଦେଇକି ପୁରା ଟିକେ କଷେଇବେ। ଦେଖନ୍ତୁ ମୁଁ ପୁରା କଷେଇ ଦେଉଛି ଏଇଟାକୁ। ଭାଜି ଯିବା ପରେ ଆମେ ସେଥିରେ କଟା ହୋଇଥିବା ଟମାଟୋକୁ ପକାଇ ନେବା। ଟମାଟୋକୁ ମଧ୍ୟ ଆମେ ପୁରା ତା'ର ଗୋଟାପଣକୁ ଟିକେ ଭାଙ୍ଗିବା ପାଇଁ ଆମେ ତାକୁ ପୁରା ଭଲସେ କଷେଇ ନେବା। ଦେଖନ୍ତୁ ମୁଁ ବଢ଼ିଆ ସେ ଭାଜୁଛି। ତାପରେ ଆମେ ଯେଉଁ କଟା ହୋଇଥିବା ପିସ୍ ପିସ୍ ଆଳୁକୁ ମଧ୍ୟ ପକାଇକି ଭଲସେ ସବୁକୁ ମିଶାଇକି କଷିବା। ସାଙ୍ଗମାନେ ଯଦି ମୋର ଚ୍ୟାନେଲକୁ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କମେଣ୍ଟ କରିବେ ଏବଂ ପ୍ରତି ଗ୍ରୁପ୍ରେ ସେୟାର କରିବେ। ମୁଁ ନୂଆ ନୂଆ ଆଇଟମ୍ ଏମିତି ହିଁ ଆପଣଙ୍କୁ ପ୍ରସ୍ତୁତ କରିକି ଦେଖେଇବି ଏବଂ ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ଦେଖନ୍ତୁ ତ ବଢ଼ିଆ ଦିଶୁଛି। ତାପରେ ଯେଉଁ ମୁଁ ମସଲା ବାଟିଥିବାର ପାଣି ମୁଁ ତାକୁ ଏଇ ଆଳୁ ମଧ୍ୟରେ ପକାଇଲି, ଯେଉଁଟାକି ଆଳୁଟା ଆମର ସିଝିବା ପାଇଁ ଟିକେ ଟାଇମ୍ ଦରକାର। ତ ଆପଣ ହାଲକା ଘୋଡ଼େଇ ଘୋଡ଼େଇ ମଝିରେ ମଝିରେ ଦେଖିବେ। ଯେହେତୁ ଆମର କଦଳୀର ଭଣ୍ଡା ଫୁଲଟା ଆମର ପୂର୍ବରୁ ସିଝା ହେଇଯାଇଥିଲା, ତ ଆଳୁ ମଧ୍ୟ ଟିକେ ସମୟ ସିଝିଗଲା ପରେ ଏଇ କଦଳୀ ଫୁଲ ଯେଉଁ ସିଝା ହେଇଥିବା ଭଣ୍ଡାକୁ ଆମେ ତାହିଁରେ ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ ଆଳୁ ମଧ୍ୟ ଆମର ହାଲକା ସିଝି ଯାଇଥିଲା। ତାପରେ ଆମେ ଏଇ ଫୁଲକୁ ମଧ୍ୟ ତାହିଁ ସେଥିରେ ମଧ୍ୟରେ ଆଡ଼୍ କରିଲେ। ସ୍ୱାଦକୁ ମାନେ ଅଧିକ ଟିକେ ଟେଷ୍ଟ କରିବା ପାଇଁ ଆପଣ ହାଲକା ଚିନିର ବ୍ୟବହାର କରିପାରିବେ, ଖାଦ୍ୟର ଟେଷ୍ଟ ମଧ୍ୟ ବଢ଼ାଇଥାଏ। ତାପରେ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ ତ ବଢ଼ିଆ ସ୍ମେଲ୍ ଆସିଲାଣି। ବର୍ତ୍ତମାନଠୁ ଆମର ପ୍ରସ୍ତୁତ ବି ହେଇସାରିଲାଣି। ଶେଷରେ ଆମେ ଗରମ ମସଲା ଗୁଣ୍ଡ ଦେବା। ଚାଲନ୍ତୁ ଟିକେ ହାଲକା ସେ ଫେଣ୍ଟିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇ ଆସିଲାଣି, ତଥାପି ଟିକେ ଆମେ ଫୁଟିବା ପାଇଁ ଛାଡ଼ିବା। ଆଳୁ ମଧ୍ୟ ପୁରା ସିଝି ଯାଇଛି। ଦେଖନ୍ତୁ ଦେଖନ୍ତୁ ବଢ଼ିଆ ବି ଲାଗୁଛି ଦେଖିବାକୁ ଏବଂ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ, କାରଣ ମୁଁ ଏହା ପୂର୍ବରୁ ପ୍ରସ୍ତୁତ କରିଛି। ଭାବିଲି ଆପଣଙ୍କ ଏଇ ଆଇଟମ୍ଟି ଆପଣଙ୍କ ସାଙ୍ଗରେ ସେୟାର କରିବି ବୋଲି ମୁଁ ଆଜି ଭିଡ଼ିଓ କରିକି ଆପଣଙ୍କ ପାଖକୁ ପଠାଉଛି। ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଆମେ ପ୍ଲେଟ୍କୁ କାଢ଼ି ନେବା। ସେଇ କଦଳୀ ଭଣ୍ଡାର ଫୁଲର ପତ୍ରରେ ମୁଁ ଆପଣଙ୍କୁ ଏହା ସର୍ଭ କରିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏହାକୁ ଭାତରେ ଖାଇପାରିବେ ଏବଂ ରୁଟିରେ ମଧ୍ୟ ଖାଇପାରିବେ। ଏହା ବହୁତ ଟେଷ୍ଟ ଲାଗେ। ଆମେ କିଛି ଅନ୍ନେସେସରି ଜିନିଷରେ ମଧ୍ୟ ଆମେ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରିପାରିବା। ଯେହେତୁ କଦଳୀ ଭଣ୍ଡାର ଫୁଲଟି ଯେହେତୁ କଦଳୀ ଯେତେବେଳେ ହେଇଯାଏ ଆମର ଫୋପଡ଼ା ଯାଏ, ତ ମୁଁ ଏଇଆ ଫୋପାଡ଼ିବି କାହିଁକି, କିନ୍ତୁ ଆମେ ରେସିପି ବନେଇକି ଖାଇବା। ଏହା ଦେହ ପାଇଁ ବହୁତ ହେଲ୍ଦି, ଟେଷ୍ଟ ବି ଲାଗେ, ବହୁତ ଭେରାଇଟିସ୍ ଆଇଟମ୍ ବି କରାଯାଏ। ଆଉ ଥରେ ମୁଁ ଯେତେବେଳେ ଭିଡ଼ିଓ ବନେଇବି ଆପଣଙ୍କୁ ଏଇ କଦଳୀ ଫୁଲରେ ମୁଁ ଆଉ ଗୋଟେ ନୂଆ ରେସିପି ବନେଇକି ଦେଖେଇବି। ସେଥିମଧ୍ୟରେ ମୋ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ଏମିତି ହିଁ ମୁଁ ନୂଆ ନୂଆ ଆଇଟମ୍ ଆପଣଙ୍କୁ ମୁଁ ପ୍ରସ୍ତୁତ କରିକି ସବୁବେଳେ ଦେଖାଉଥିବି। ଦେଖନ୍ତୁ ତ ଆପଣ ଏହାକୁ ଭାତ ସାଙ୍ଗରେ ଖାଇପାରିବେ ଆଉ ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। ବହୁତ ସୁନ୍ଦର ଲାଗୁଛି। ଏହା ହେଉଛି କଦଳୀ ଫ୍ଲାୱାରର ଆମର ବାନାନା ଫ୍ଲାୱାରର ଆମର କରି। ଆପଣ ବି ବନାନ୍ତୁ, ଖାଆନ୍ତୁ, ପ୍ରସ୍ତୁତ କରନ୍ତୁ। ଧନ୍ୟବାଦ।